चलो चलो पापा चल लेने। ଛୁଆ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯେଉଁ ଯାଉଛି ତ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବାର ତା'ର ଆଜି ଫାର୍ଷ୍ଟ ବର୍ଷା ତ ବର୍ଷା ଟାଇମ୍ରେ ସେ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ବାହାରିକି ଯାଇଛି ଆଉ ସେ ବି କିଛି ମାନେ ଟିକେ ବି ମାନେ ନାଁ କନାଇଁ ତ ବାହାରି ପଡ଼ିଲା ଆଉ ଆଜି ତାକୁ ତା କାକୁ ଛାଡ଼ିବା ପାଇଁ ବି ଯାଇଛନ୍ତି ତ ସେ ସେଠି ରହିବେ ଏକାଥରେ ତାକୁ ନେଇକି ଆସିବେ ଆଉ ଭିଡ଼ିଓ ବନେଇ ପାରୁନଥିଲି ଯେହେତୁ ବ୍ୟସ୍ତ ରହିଯାଇଥିଲି ତ ଏବେ ମୁଁ ରୁଟି ବନେଇବି ତା ସହ ଆଜି ଅଣ୍ଡା ଭୁଜିଆ କରିବି ତ ଚାଲନ୍ତୁ ମୁଁ ଆଜି ଏଇସବୁ ଜିନିଷ ଆପଣଙ୍କ ସହ ସେୟାର କରୁଛି Thank you.
ସେଇଠି ଅଛୁ। ଛିଡ଼ା ହେଇଛ ଦେଖୁଛ ଆଉ କଣ ଦେଖିବ ରୁହ ମୁଁ ତୁମକୁ ଦେଖାଉଛି ରୁହ ଆଉ ରୁହ ରୁହ ଟିକେ ଗାଇଲ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଟିକିଏ ବି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍ କରିବେ ଓ ସେୟାର କରିବେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ତ ଆଜି ପାଇଁ ରହିଲି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ନମସ୍କାର ଜୟ ଜଗନ୍ନାଥ।